ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ଆଜ୍ଞା ବହୁତ ଭଲରେ ଅଛି। ଗୋଟେ କଥା କହିନା ଆଜ୍ଞା, ଯେଉଁମାନଙ୍କୁ ନିଶା ଖାଇବାକୁ ଦରକାର ତାଙ୍କୁ ତାଲା ପକାଇ ଦିଅ, ଡବାରେ ପୁରେ ବନ୍ଦ କରିଦିଅ, କିଛି ହେଲେ ତାଙ୍କ ସହିତ କରିଦିଅ, ସିଏ ଖାଇବା କଥା ଖାଇବେ। ଆଉ ତାଇଁରେ ଭିତରେ ଏମିତିଆ ବି ଲୋକ ଅଛନ୍ତି, ତାଙ୍କୁ ଯଦି ଗୋଟେ ନ ମିଳିବ ସେ ଆଉ ଗୋଟେରୁ ଖୋଜିଦେବେ, ସେଇଟା ଯଦି ନ ମିଳିବ ଆଉ ଗୋଟେ ଉପାୟ ଖୋଜିଦେବେ, କିନ୍ତୁ ତାଙ୍କୁ ଫାଇନାଲି ବେଲେ ନିଶାଟା ଦରକାର। କେତେ ଥର ଆପଣମାନଙ୍କୁ ମୁଁ କହିଛି, ରିକ୍ୱେଷ୍ଟ କରିଛି, ହାତ ଯୋଡ଼ିଛି, ଆଜ୍ଞା କିଏ ଆଉ ଟିକେ ସେ ନିଶା ପାଣି ସେମାନେ ବ୍ୟବହାର କରନ୍ତୁନି, ଖାଆନ୍ତୁନି, ସେଗୁଡ଼ା ଖାଇଲେ ଆପଣମାନଙ୍କର ଦେହ ଖରାପ ହେବ, ଆପଣମାନଙ୍କର ଫ୍ୟାମିଲି କଷ୍ଟ ପାଇବେ। କେତେ ରିକ୍ୱେଷ୍ଟ କରିଛି କିନ୍ତୁ କ'ଣ ହେବ? କିଛି ଲୋକ ହେଲେ ଆ ଭିତରେ ଅଛନ୍ତି, ତାଇଁରେ ତାଙ୍କୁ ଯେତେ ବି ରିକ୍ୱେଷ୍ଟ କର ତାଙ୍କୁ କିଛି ବେଲେ ଶୁଭିବନି। ତାଙ୍କୁ ନିଶା ଦରକାର ମାନେ ନିଶା ଦରକାର, ସେଇଟା ନିଶା ନ ହେଇଥିଲେ ବି ଅନ୍ୟ କିଛି ଦ୍ରବ୍ୟ ହେଇଥିଲେ ବି ତାଇଁରେ ସେ କାମ ଚଳେଇଦେବେ। ହାଏ ହାଏ, କିସ ଲୋକ ହେ ତମମାନେ! ନିଶା ପାଇଁ କପ୍ ସିରପ୍ ବେପାର, ନିଶା ବେପାରୀଙ୍କ ପାଇଁ ପାଲଟିଛି ଭୂସ୍ୱର୍ଗ, ଦୁଇ ବେପାରୀଙ୍କୁ କାବୁ କଲା ପୋଲିସ। ସଂସାରରେ ଏତେ ନିଶା ଅଛି, ତାଇଁରେ ଏମାନଙ୍କୁ ଆହୁରି କମ୍ ପଡୁଛି ଯେ ସେମାନେ ଔଷଧକୁ ବି ନିଶା ଭାବରେ ବ୍ୟବହାର କରିବାକୁ ବି ପଛଉନାହାନ୍ତି। ହେଲେ ଗୋଟେ କଥା ଜାଣିଛନ୍ତି ନା, ଏଇ ଯୋଉ କପ୍ ସିରପ୍ ଆମେ ଖାଉନି କିଏ, କାଶ ହେଲେ ଗଭର୍ଣ୍ଣମେଣ୍ଟ ହେଲେ ତା ଦେହରେ ରୋକ ଟୋକ ଲଗେଇଛନ୍ତି, ସେଇଟା ହେଲେ କିଏ କିଣିଲା ବାଲା ଜାଣିବ, ଆଉ ଯିଏ ବିକିଲା ବାଲା ଜାଣିବ, ଆଉ ସେଇଟା କେବଳ ଡାକ୍ତର ବାବୁ ହେଲେ ପ୍ରେସ୍କ୍ରିପ୍ସନ୍ରେ ଲେଖିଲେ ହେଲେ ସେଇଟା ମିଳିବ। ହେଠି ଲୋକମାନଙ୍କୁ କ'ଣ କହିବ, ବିକିଲା ବାଲାକୁ କ'ଣ କହିବ, କିଣିଲା ବାଲାକୁ କ'ଣ କହିବ, ଆଉ ଯେ ମଝିରେ ଯୋଗାଉଛନ୍ତି ତାଙ୍କୁ କ'ଣ କହିବ, ଔଷଧକୁ ବି ବେଲେ ଛାଡୁନାହାନ୍ତି। ଟେବୁଲ ଉପରେ ରଖାଯାଇଥିବା ବହୁ ସଂଖ୍ୟାରେ ବୋତଲ ଉପରେ ଟିକେ ନଜର ପକାନ୍ତୁ, ଯାହା ବଜାରରେ ଏତେ ସହଜରେ ମିଳେ ନାହିଁ ବା ବିନା ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ ମିଳିବ ନାହିଁ, କାରଣ ଏହାକୁ ସେବନ କଲେ ଢେର ନିଶା ହୋଇଥାଏ, ଯାହାକୁ ଭଲ ମୁନାଫା କମାଇବା ପାଇଁ ବେପାର କରୁଛନ୍ତି କିଛି ନିଶା ବେପାରୀ, ଯେଉଁମାନଙ୍କୁ କାବୁ କରିଛି ମର୍କତ ନଗର ଥାନା ପୋଲିସ। ମୋଟରସାଇକେଲ ଯୋଗେ ଜଣେ ନିଶା ବେପାରୀ ନରାଜାଡୁ କଟକ ସହରକୁ ଆସୁଥିବା ସମୟରେ ମର୍କତନଗର ଥାନା ଅଧିକାରୀ ତାଙ୍କୁ କାବୁ କରିଥିଲା। ପରେ ପୋଲିସ ଖାନତଲାସୀ କରିବା ପରେ 65 ସିରପ ଥିବା ଏକ ପେଟି ଜବତ କରାଯାଇଛି। ଅନ୍ୟ ଗୁଡ଼ାକ ପାଇଁ ଯେମିତି ଆମର କେତେ ଆଇନ କାନୁନ ଅଛି, ଏଥିପାଇଁ ବି ଆମର ଆଇନ କାନୁନ ଅଛି। ନର୍ମାଲ ଲୋକ ତ ଛାଡ଼ନ୍ତୁ ଆଜ୍ଞା, ଏମାନେ କେମିତି ସେ ପୋଲିସ ବାବୁଙ୍କ ଆଖିରେ ବି ଧୂଳି ଦେଇକି ତାଙ୍କ କାମ ସେମାନେ ଚଲେଇଛନ୍ତି, ହେ ଭଗବାନ! କଟକରେ ଜବତ ହୋଇଛି ବିପୁଳ ପରିମାଣର ନିଶା ଦ୍ରବ୍ୟ। ସୂଚନା ଅନୁସାରେ କଟକ ଚୌଦ୍ୱାର ଓଟିଏମ୍ ଦୁର୍ଗା ବଜାର ଅଞ୍ଚଳର କୁଳମଣି ଏବଂ ତା ସହଯୋଗୀ ଏହି କାରବାର କରୁଥିଲେ, ଗୋଟିଏ ବୋତଲକୁ ମାତ୍ର 130 ଟଙ୍କାରେ ବିକ୍ରି କରୁଥିଲେ। ଏହି ଘଟଣାରେ ଔଷଧ ଦୋକାନୀ ଦିଲୀପ କୁମାର ସାହୁଙ୍କ ଠାରୁ କପ୍ ସିରପ୍ ଏବଂ ଟାବ୍ଲେଟ୍ ଆଣିଥିବା ଜଣାପଡ଼ିଛି। ଆଉ ଆପଣମାନେ ଜାଣି ଖୁସି ହେବେ, ଏବେ ପାଖାପାଖି ଦିନରେ CDA ଗୋଟେ ଜାଗାରେ ପୋଲିସ ବାବୁମାନେ ସେମିତିଆ ଗୋଟେ ଚୋରକୁ, ମାନେ କ'ଣ କହିବି, ତାଙ୍କୁ ଚୋର ତ କହିପାରିନି, ଏମିତି ନିଶା କାରବାର କରୁଥିବା ଲୋକଙ୍କୁ ସନ୍ଦେହଜନକ ଭାବରେ ଧରିଲେ। ଆଉ କିସ କହୁଛନ୍ତି ବଡ଼ ଆଜ୍ଞା, ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ରାତି ପାଖାପାଖି 3 ହବ, ଗୋଟେ ଖବର ମିଳିଲା ଯେ ଗୋଟେ ନାଲି HF ଗାଡ଼ିରେ ଜଣେ ଲୋକ ଇଲିଗାଲ କପ୍ ସିରପ୍ ସେ ନେଇକି ଆମ କଟକ ସିଡ଼ି ଆଡ଼କୁ ଆସୁଛି। ତ ସଙ୍ଗେ ସଙ୍ଗେ ଆମ ଯେଉଁ ପେଟ୍ରୋଲିଂ ପାର୍ଟି ଆମର SI ଚନ୍ଦ୍ରିକା ସ୍ୱାଇଁ ତାଙ୍କ ନେତୃତ୍ୱରେ ତାଙ୍କୁ ପଠାଇଲି। ପଠାଇବାରେ ଆମର ପରିବାଗଡ଼ା ଛକ ପାଖରେ ସେ ଲୋକକୁ ଅଟକାଇଲେ। ଅଟକାଇଲାରୁ ସେ ହଳଦିଆ ବ୍ୟାଗ୍ ଭିତରେ ଠିପି ଖୋଲା ଥିବା କପ୍ ସିରପ୍ ମିଳିଲା, ଓ ସେଥିମଧ୍ୟରୁ ନାଇଟ୍ 10 ଟାବ୍ଲେଟ୍ ମିଳିଲା। ତ ଆମ ଗୋଟେ ସନ୍ଦେହ ହେଲା ତାଙ୍କୁ, ଆରେ କ'ଣ ଠିପି ଖୋଲା ଅଛି, ତେଣୁକରି ସେ ପଛରେ ଦେଖିଲା ଆଉ ଗୋଟେ ପେଟିରେ ବନ୍ଧା ହେଇଛି, ସେଥିରେ 65 ଗୋଟି କପ୍ ସିରପ୍ ମିଳିଲା। ମିଳିଲା ପରେ ତାଙ୍କୁ ପଚାରିବାରୁ ସେ କହିଲେ ଯେ ଏଇଟା ପିଲାମାନଙ୍କୁ ସବୁ ନିଶା ଦ୍ରବ୍ୟରେ ବ୍ୟବହାର କରନ୍ତି, ତାଙ୍କୁ ସବୁ ମୁଁ ବିକ୍ରି କରେ, ଆଉ ଏଗୁଡ଼ା ମୁଁ ଚୌଦ୍ୱାରରୁ ଦିଲ୍ଲୀପ ସାହୁଙ୍କ ପାଖରୁ ମୁଁ ନେଇକି ଆସେ, ସେ ଯିଏକି ମେଡ଼ିସିନ୍ ଷ୍ଟୋର୍ କରିଛନ୍ତି। ପୋଲିସ ଦିଲୀପର ଘର ଉପରେ ଚଢ଼ାଉ କରି ଏକ ପାଇଖାନା ଘର ଭିତରେ ଥିବା 26 ପେଟିରେ ରଖାଯାଇଥିବା 3134 କପ୍ ସିରପ୍ ବୋତଲ ଏବଂ ଆଉ କିଛି ଟାବ୍ଲେଟ୍ ଜବତ କରିଛି। ଜବତ ହୋଇଥିବା ସିରପ୍ର ଆନୁମାନିକ ମୂଲ୍ୟ ପ୍ରାୟ 4,15,000 ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତ ସଙ୍ଗେ ସଙ୍ଗେ ସେମାନେ ସେ ଚୌଦ୍ୱାର ଗଲେ, ଚୌଦ୍ୱାରରୁ ଦିଲୀପ ସାହିଙ୍କ ଘରୁ ଯେଉଁ ଲାଟ୍ରିନ୍ ପାଖରେ ଗୋଟେ ଷ୍ଟୋର୍ ରୁମ୍ ଥିଲା, ସେଥିମଧ୍ୟରୁ 26 କାର୍ଟୁନ୍ ମିଳିଲା। 26 କାର୍ଟୁନ୍ରୁ ଟୋଟାଲ 3,169 କପ୍ ସିରପ୍ ମିଳିଛି, ଯେଉଁଟାକି କଡ଼େନ୍ ଯେଉଁଟାକି ସରକାରଙ୍କ ବ୍ୟାନ୍ ଅଛି,
ଆଉ ସେଗୁଡ଼ାକ ସେ ଲୁଚେଇକି ରଖିଥିଲା। ବାହାରୁ କିଛି ଲୋକ ତାକୁ ସପ୍ଲାଏ କରନ୍ତି ବୋଲି ସେ କହିଲା, ସେ କିଛି ଡିଟେଲ୍ସ କହିନି କିଛି। ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଜଣାପଡ଼ିବ। ସତରେ ଯଦି କେବେ କାହାକୁ କଫ କାଶ ହେଲେ ହେଇଥିବ, ଡାକ୍ତର ବାବୁ ଯଦି ଚିଠା ଦେଇକି ପଠେଇଥିବେ ତମେ ଏଇ ଔଷଧଟା ଖାଅ ହେଲେ ଭଲ ହେଇଯିବ, ତାହିଁରେ କ'ଣ ହବ? ସେ ହସ୍ପିଟାଲ ଦୋକାନୀବାଲା ମାନେ ଔଷଧ ଦୋକାନୀବାଲା କହିବ ଏଇଟା ନାହିଁ, କେଉଁଠୁ ଆସିବ? ସେମାନେ ତ ପୁରା ସେଟିଂ କରିକି ରଖିଥିବେ ନା ସେ ଡ୍ରଗ୍ସ ବେପାରୀଙ୍କୁ ଦେବା ପାଇଁ। ଆଉ ଏଠି ତ ବିଭିନ୍ନ ହେଲେ ପ୍ରକାରର ନିଶାଡ଼ି ଅଛନ୍ତି, କାହାକୁ ପାଉଡର୍ରେ ଦରକାର, କାହାକୁ ଟେବ୍ଲେଟ୍ରେ ଦରକାର, କାହାକୁ ପାଣିରେ ଦରକାର। କି ନିଶା କରୁଛ ହେ ତମମାନେ? ଆଉ ଯେଉଁମାନେ ଏଇଟାକୁ ସକ୍ସେସଫୁଲ୍ କରାଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ସେ ବେପାରୀ ମ କ'ଣ କହୁଛନ୍ତି? ଚାଲନ୍ ଶୁଣିଆ। ଦଶ ପନ୍ଦରଟା ମୋତେ ମାଗନ୍ତି ଆଜ୍ଞା, ମୁଁ ଜାଣିନଥିଲି ଏଇଟା ବ୍ୟାନ୍ ଅଛି। ଯିଏ ଆସି ମାଗନ୍ତି ମୁଁ ଦିଅନ୍ତି ଆଜ୍ଞା, କପ୍ ସିରପ୍ କହିଲେ ମୁଁ ଦିଏ ଆଜ୍ଞା, ମୁଁ ଜାଣିନଥିଲି ଏଇଟା ବ୍ୟାନ୍ ହେଇଛି। ଅ ଲୋ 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 ଲୋ, କିସ କହିଲ ହେ ତମେ? କିଛି ଜାଣିନ ସତେ? କିଏ ତମେ ସତେ କିଛି ଜାଣିନଥିବ? ସତରେ ଯଦି ତମେ କିଛି ଜାଣିନ, ତମେମାନେ ଲେଟିନ୍ ରୁମ୍ରେ କାଣ ସେ କପ୍ ସିରପ୍ ପୁରା ଥାକ ମାରିକି ରଖିଥିଲ? ସେଠି ଭିଟାମିନ୍ ମେଡିସିନ୍ ରଖିଲନି, ନହେଲେ ସେଲାଇନ୍ ରଖିଲନି? ଆମେ ଜାଣିଥାନ୍ତୁ ନାଇଁ ବୋଲେ ତମେ କିଛି ଜାଣିନ। ତମେ ସବୁ ଜାଣିଛ, ଲୋକମାନଙ୍କୁ ଭୁଆଁ ବୁଲୁଛ, ଲୋକମାନଙ୍କ ଜୀବନ ବରବାଦ କରୁଛ, ଲୋକମାନଙ୍କୁ ଔଷଧ ବି ହେଲେ ଦଉନ, ତମକୁ ଲାଜ ସରମ ଯା ନାହିଁ। ତମେ ଲାଷ୍ଟକୁ ଔଷଧ ଦେହରେ ବି ଏମିତିଆ କଲ? ନମସ୍କାର ହେ ତମମାନେ। ତେବେ ଏହି ରାକେଟର ଚର ଆଉ କେଉଁ ଆଡ଼କୁ ଲମ୍ବିଛି, ଏଥିରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ସେ ସବୁ ବାବଦରେ ମଧ୍ୟ ଏବେ ଅଧିକ ଖୋଲତାଡ଼ ଜାରି ରଖିଛି ମର୍କତ ନଗର ଥାନା ପୋଲିସ। ଏଇଟା ଖାଲି କଟକ ଚୌଦ୍ୱାରର ଘଟଣା ନୁହେଁ ଆଜ୍ଞା, ଏମିତି ବହୁତ ଜାଗାରେ ବହୁତ ଘଟଣା ଘଟୁଛି, ବହୁତ ଚୋରି କରିକି ଲୋକମାନଙ୍କୁ ଯେଉଁଟା ଦରକାରୀ ତାଙ୍କୁ ନ ଦେଇକି ଅନ୍ୟ ଏଇ ନିଶାଡ଼ିମାନଙ୍କୁ ଦେଉଛନ୍ତି। ତାହିଁରେ ଯଦି ପୋଲିସ ବାବୁମାନେ ଏମିତି ଗୋଟେ ଗୋଟେ ସେ ମେଡ଼ିସିନ୍ ଷ୍ଟୋର୍ରେ ଚଢ଼ଉ କରିବେ, ବହୁତ ନିଶାଡ଼ି ଆଉ ବହୁତ ଏମିତିଆ ଚୋର ବିକିଲାବାଲା ହେଲେ ମିଳିଯିବେ। ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେଉଁମାନେ ବିକୁଛନ୍ତି ଆଜ୍ଞା, ଠିକ୍ ଅଛି ଆପଣ ଆପଣଙ୍କର କ'ଣ ଡବଲ ମୁନାଫା ପାଇଁ ହେଲେ ବିକୁଛନ୍ତି, ହେଲେ କେବେ ଭାବିଛନ୍ତି ଏଇଟା ହେଲେ କେଉଁ ଲୋକର ହେଲେ ଜୀବନ ନେଇଯିବ? କିଛି ପଇସା ପାଇଁକି କାହାର ଜୀବନ ଆଜ୍ଞା ନିଅନ୍ତୁନି। ଆଉ ଯେଉଁଟା ଅମାନିଆ ଷଣ୍ଡ ତେଣ୍ଡିଲାବାଲା ଯେଉଁ ନେଇକି ପୁରା ଢକ୍ଲମ୍ କରିଦେଉଛ, ସେମାନଙ୍କୁ ହେଲେ କହୁଛି ତମେ କ'ଣ କହିବି? ତମକୁ ଯାହା କହିବି ମୋତେ ହେଲେ ଖରାପ ଲାଗୁଛି, ତମେ ବୁଝିଛ ମୁଁ ତମକୁ କ'ଣ କହିବାକୁ ଚାହୁଁଛି? ହେଲେ ଭଦ୍ରାମୀ ସହକାରେ ଗୋଟେ କଥା କହୁଛି, ନିଶା କରିବା ଚକ୍କରରେ ନିଜକୁ ମରଣ ମୁହଁକୁ ହେଲେ ଠେଲନି, ହେଲା ନା? ନମସ୍କାର।